ଆଚ୍ଛା, ଆପଣଙ୍କର ବର୍ତ୍ତମାନ କ'ଣ ଅଭିଯୋଗ କ'ଣ? ଏ ଅଭିଯୋଗ କିଛି ନାହିଁ। ମୋ ଖାଇବା ପିଇବା ମାଗିକି ଯାଚିକି ଭଲ ମନ୍ଦ କରି। ଜମି ବାଡ଼ି କିଛି ନାହିଁ? କିଛି ନାହିଁ। ଚାଉଳ ପାଉଛନ୍ତି? ନା ଆଜ୍ଞା। ଚାଉଳ ପାଉନାହାନ୍ତି? ନା। ଆଉ ଭତ୍ତା? ନା, କିଛି ନାହିଁ। ଭତ୍ତା ନାହିଁ? ନାହିଁ। ବୟସ କେତେ ହେଲାଣି? ବୟସ 63, 63। 63। ଆପଣ କାହାକୁ ଅଭିଯୋଗ କରିଛନ୍ତି ଭତ୍ତା ପାଇଁ? ନା। ବ୍ଲକ ଅଫିସ ଯାଇଛନ୍ତି କି ସରପଞ୍ଚକୁ କହିଛନ୍ତି କି କାହାକୁ କହିଛନ୍ତି କି? ସମସ୍ତଙ୍କୁ କହିଲେ, ସେ କହିଲେ ତମର ଏଯାଏଁ କିଛି ହେଇନାହିଁ, ବୟସ ହେଇନାହିଁ। ବୟସ ହେଇନି। ଆପଣଙ୍କର ଭୋଟର ଆଇଡି କାର୍ଡରେ କି ଆଧାର କାର୍ଡରେ ବୟସ ହେଇନି? 60 ବର୍ଷ ହେଇନି? ନା। 60 ବର୍ଷ ହେଇନି? 63 ବର୍ଷ। 63 ବର୍ଷ ଆଧାର ହେଲାଣି। କାର୍ଡରେ କିନ୍ତୁ ଆପଣ ହେଲାଣି। କହିବା ପରେ ବି ସେମାନେ କିଛି ଶୁଣିନାହାନ୍ତି? କିଛି ଶୁଣିନାହାନ୍ତି। କହିଲେ 500 ଟଙ୍କା ଆଣିଦେବ, 1000 ଟଙ୍କା ଆଣିଦେବ, 200, ଆଉ ମୁଁ ତମକୁ ଦେଇଦେବି। ସରପଞ୍ଚ କିଏ ତମର? ମାଗିକି ଖାଉଛି, କୋଉଠୁ ଆଣିଦେବି ତମକୁ? ମତେ ଦେବ। ତମ ସରପଞ୍ଚ କିଏ? ସେ ଇଏ ବିଜୟ ବାବୁ। ଆଚ୍ଛା। ସେ ଆଉ ତମ ତାଙ୍କୁ କହିଲା ପରେ ବି ସେ କିଛି ସେ ବୁଝିନାହାନ୍ତି କିଛି ଏପର୍ଯ୍ୟନ୍ତ? କହୁନାହାନ୍ତି। ସେ କହେ, ଆଚ୍ଛା ହଉ ଶେଷ ଦେଖିବା। ଥର କେବେ ଅଭିଯୋଗ କରିଥିଲ? ଏ ଲାଷ୍ଟ ଟାଇମ୍ କେବେ ଅଭିଯୋଗ କରିଥିଲ ତମେ? ଏଇ ସାର୍, ପର ଅପରଦିନ କହୁଛନ୍ତି ତାଙ୍କୁ କ'ଣ ଯାଇକି। କହିଲା? କହିଲେ ଆଚ୍ଛା ହଉ ଦେଖିବା। ଦେଖିବା। ହଁ। କିଛି ଟାଇମ୍ ଆସୁ ଆଉ ଦେଖିବା। ବଳବନ୍ତ ବାବୁ ତମର କ'ଣ ହେବେ? ଆଜ୍ଞା। ଆଉ ଏଇ ଯୋଉ ବଳବନ୍ତ। ଆପଣ ଏମଏଲଏ କୁ ଦେଖା କରିଥିଲେ କି? ବିଧାୟକକୁ ଦେଖା କରିଥିଲେ କି? ଆଜ୍ଞା। ବିଧାୟକ କ'ଣ କହିଥିଲେ ଏ ବାବଦରେ? କହିଲେ ଆଚ୍ଛା ହଉ, ତମେ ଭୋଟ ଦିଅ, ସବୁ କର, ମୁଁ ତମର ସମସ୍ତେ ବୁଝିଦେବି। ଆପଣ ଦେଇଥିଲେ ତାଙ୍କୁ? ତାଙ୍କୁ ଫର୍ମ ଦେଲେନି ଯାଇକି? ଫର୍ମ ବି ଦେନି, ସବୁ କରିନି ସାର୍, କେବେ ପର୍ଯ୍ୟନ୍ତ କିଛି ନାହିଁ। ତମ ଛୁଆ ପିଲା କେତେ ଜଣ? ପିଲା ଛୁଆ ଯାହା ଅଛନ୍ତି ପାଞ୍ଚଟି ଅଛନ୍ତି। ମୋ ପୁଅ ତିନିଟା, ଝିଅ 2ଟା। ଝିଅ 2ଟା ଯେ ବାହା କରିଛନ୍ତି, ସେ ଆଣିକି ଏଇଠି ନିଜେ ସମ୍ଭାଳୁଛି। ମାଗି ଯାଉଛି କି। ଆଉ ପୁଅମାନେ ପଚାରୁନାହାନ୍ତି? ପୁଅମାନେ ସେ ପଚାରୁନାହାନ୍ତି। ପଚାରୁନାହାନ୍ତି। ସେ ବାହା ହେଇକି ତାଙ୍କ ଯେ ପିଲା ଛୁଆ ନେଇକି ସେ ଅଲଗା। ଏବେ ତମେ ବୁଢ଼ା ବୁଢ଼ୀ ଦୁଇ ଜଣ? ଆଜ୍ଞା। କେମିତି ଚଳୁଛ ବର୍ତ୍ତମାନ? ମାଗି ଯାଉଛି କି। ଚାଉଳ ଟୋଟାଲ ମିଳୁନି ଆପଣଙ୍କୁ? ନା ଆଜ୍ଞା। ଟଙ୍କାକିଆ ଚାଉଳ ମିଳୁନି? ନାଇଁ। କିଛି କିରୋସିନି ତେଲ ଲୁଣ କିଛି ମିଳୁନି? ନାଇଁ ଆଜ୍ଞା। ଆଚ୍ଛା, ଗଭର୍ଣ୍ଣମେଣ୍ଟ ତରଫରୁ ତମକୁ କିଛି ସାହାଯ୍ୟ ମିଳୁନାହିଁ? ପାଇଖାନା, ପାଇଖାନା ମିଳିନି? ପାଇଖାନା ବି ଦେଇନି। ଇନ୍ଦିରା ଆବାସ? ଇନ୍ଦିରାବାସ ଦେଇନି। ଇନ୍ଦିରା ଆବାସ ବି ମିଳିନି? କିଛି ତମକୁ ମିଳିନାହିଁ, ନାଇଁ? ଆଜ୍ଞା। କୌଣସି ସରକାରୀ ସୁବିଧା ସେ ପାଇନାହାନ୍ତି ଆଉ ସେ ସବୁଥିରୁ ସରକାରୀ ବଞ୍ଚିତ ସୁବିଧା ଅଛନ୍ତି। ମାଗିବାକୁ ଗଲେ ପଇସା ମାଗୁଛନ୍ତି। ସେ କହୁଛନ୍ତି 10,000 ତମେ ଦିଅ, ମୁଁ ଆମେ କରିଦେବୁ ସାଙ୍ଗେ ସାଙ୍ଗେ। ଆଚ୍ଛା ଆଚ୍ଛା ମୁଁ ଘର କହିଲି, ପାଇଁ। ମୁଁ ତ ମାଗିକି ଖାଉଛି, 10,000 କୋଉଠୁ ଦେବି ତମକୁ କହିବୁ? ଆଚ୍ଛା। ଆଚ୍ଛା। ହଉ। ଏବେ ତମେ ତାହେଲେ ମାଗିକି ଯାଇକି ଭିକ ମାଗିକି ଚଳୁଛ, ନାଇଁ? ଆଜ୍ଞା। ଆଚ୍ଛା, ହଉ ହଉ, ଠିକ୍। ତାହେଲେ ନାଁଟା ତମେ କ'ଣ କହିଲେ ଆଉ ଥରେ? ସେ ଫୟାଜୁଦ୍ଦିନ। ଆଚ୍ଛା। ଆଚ୍ଛା, ତାହେଲେ ତମେ ଗଭର୍ଣ୍ଣମେଣ୍ଟ ପାଖରେ ଏଇଟାକୁ ଅଭିଯୋଗ କରୁଛ ଯେ କି ତମ ଇଏ ଦୁଃଖ ସବୁ ବୁଝିବା ପାଇଁ? ଆଜ୍ଞା। ନାଇଁ କି? ଆଜ୍ଞା। ହୁଁ? ସେ ସରକାରଙ୍କୁ ଆଚ୍ଛା, ଜଣାଉଛନ୍ତି ଆଉ କଣ। ଆଚ୍ଛା, ହଉ ହଉ। ତାଙ୍କ ଅଭିଯୋଗଟା ଆଉ। ହଉ, ରହିଲୁ। ହଁ, ସରକାର ତମ କାମ କରିଦିଅନ୍ତୁ। ହୁଁ।